50% ସଂରକ୍ଷଣ ସୀମାର ତର୍ଜମା କରିବେ ସୁପ୍ରିମକୋର୍ଟ। ଦେଶର ପଛୁଆ ବର୍ଗ, ଗରିବଙ୍କ ପାଇଁ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନରେ ଥିବା 50% ସଂରକ୍ଷଣ ସୀମାର ପୁନଃ ତର୍ଜମା ହେବ। ଦୀର୍ଘ 3 ଦଶନ୍ଧି ଧରି ସମଗ୍ର ଦେଶରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଉଛି। ହେଲେ ଏବେ ସଂରକ୍ଷଣ ବ୍ୟବସ୍ଥା ଏହା ଉପରକୁ ଯିବା ଦରକାର କି ନାହିଁ, ତାର ଉତ୍ତର ଜାଣିବା ପାଇଁ ସୁପ୍ରିମକୋର୍ଟ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଜବାବ ତଲବ କରିଛନ୍ତି। ନମ୍ବର 2, ବିବାଦ ପରେ ରିପୋର୍ଟିଂକୁ ଦୋଷ ଦେଲେ ସିଜେଆଇ, କହିଲେ ମହିଳାଙ୍କ ପାଇଁ ରହିଛି ସର୍ବୋଚ୍ଚ ସମ୍ମାନ। ଗୋଟିଏ ଦୁଷ୍କର୍ମ ମାମଲାର ଶୁଣାଣି କରିବା ପରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଅଭିଯୁକ୍ତଙ୍କୁ ପୀଡ଼ିତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିବା ଖବର ପ୍ରକାଶ ପାଇଥିଲା। ସିଜେଆଇଙ୍କ ଏହି ବୟାନକୁ ବିଭିନ୍ନ ମହଲରେ ତୀବ୍ର ବିରୋଧ କରାଯାଇଥିଲା। ହେଲେ ସୋମବାର ବିବାଦ ମଧ୍ୟରେ ସିଜେଆଇ ଜଷ୍ଟିସ୍ ଏସ୍ ଏ ବୋବଡେ ଏହା ଉପରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଗତ ସପ୍ତାହରେ ହୋଇଥିବା ଶୁଣାଣି ବେଳେ ମୋ ବୟାନକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି। ମହିଳା, ଜାତି ଓ ସମାଜ ପ୍ରତି ଆମର ସର୍ବୋଚ୍ଚ ସମ୍ମାନ ରହିଛି। ନ୍ୟାୟପାଳିକା ଛବି ଓ ସମ୍ମାନ ଅକ୍ଷୁଣ୍ଣ ରଖିବା ଏହାର ଓକିଲମାନଙ୍କ ହାତରେ ରହିଛି। ଆମେ କେବେ ହେଲେ ଅଭିଯୁକ୍ତଙ୍କୁ ପୀଡ଼ିତାଙ୍କୁ ବିବାହ କର ବୋଲି କହିନାହୁଁ। ଆମେ କେବଳ ପ୍ରଶ୍ନ କରିଥିଲୁ ଯେ କ'ଣ ତୁମେ ବିବାହ କରିବାକୁ ଯାଉଛ କି ବୋଲି ସୋମବାର ଜଷ୍ଟିସ୍ ବୋବଡେ କହିଛନ୍ତି। ନମ୍ବର 3, 28ରେ ଭାରତ ଗେମ୍ ଚେଞ୍ଜର ସାଟେଲାଇଟ୍ ପୃଥିବୀ ନିରୀକ୍ଷଣ ଉପଗ୍ରହ ପ୍ରକ୍ଷେପଣ ଯୋଜନା। ଭାରତ ଆଗାମୀ 28ରେ ପୃଥିବୀ ନିରୀକ୍ଷଣ ଉପଗ୍ରହ ପ୍ରକ୍ଷେପଣ ଯୋଜନା ଚୂଡ଼ାନ୍ତ କରିଛି। ଏହି ଉପଗ୍ରହ ଭାରତ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ଏବଂ ଭାରତର ସୀମାରେ ବାସ୍ତବିକ ସମୟ, ରିଅଲ ଟାଇମ୍ର ଫଟୋ ଉପଲବ୍ଧ କରାଇବ। ଏହି ଉପଗ୍ରହ ପ୍ରାକୃତିକ ବିପଦଗୁଡ଼ିକର ତ୍ୱରିତ ମୁକାବିଲା ଦିଗରେ ମଧ୍ୟ ସହାୟକ ହେବ। ଜି ସାଟ୍ 1 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ଜିଏଏସ୍ଏଲ୍ଭି ଏଫ୍ 10 ରକେଟ୍ ମାଧ୍ୟମରେ ପ୍ରକ୍ଷେପଣ ଯୋଜନା ହୋଇଛି। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନର ଜଣେ ଅଧିକାରୀ ସୋମବାର କହିଛନ୍ତି ଯେ ଆମେ 28 ମାର୍ଚ୍ଚରେ ଅତି ଗୁରୁତ୍ୱପୂର୍ଣ୍ଣ ଇମେଜିଂ ଉପଗ୍ରହ ପ୍ରକ୍ଷେପଣ କରିବାକୁ ଯାଉଛୁ। ତେବେ ସେଦିନ ପାଣିପାଗ ସ୍ଥିତି ଉପରେ ଅନେକ କିଛି ନିର୍ଭର କରୁଛି। ଏହି ଉପଗ୍ରହ 36,000 କିଲୋମିଟର ଉଚ୍ଚତାରେ କକ୍ଷପଥରେ ଅବସ୍ଥାପିତ ହେବ। ଭାରତର ସ୍ଥଳଭାଗ, ମହାସାଗର ଏବଂ ସୀମା ଉପରେ ନିରନ୍ତର ନଜର ରଖିବାରେ ଏହି ଉପଗ୍ରହ ସକ୍ଷମ ହେବ ଏବଂ ଦେଶର ସୁରକ୍ଷା ସ୍ଥିତି ସୁଦୃଢ଼ ହୋଇପାରିବ। ଜି ସାଟ୍ ଉପଗ୍ରହ ଓଜନ 2268 କିଲୋଗ୍ରାମ ଏବଂ ଏହା ବିଶ୍ୱର ଅନ୍ୟତମ ଅତ୍ୟାଧୁନିକ ପର୍ଯ୍ୟବେକ୍ଷଣ ଉପଗ୍ରହ ବୋଲି ଇସ୍ରୋ କହିଛି। ନମ୍ବର 4, ପୁଣି ଥରେ ଜାରି ହେବ ଲକଡାଉନ, ସଂକେତ ଦେଲେ ମନ୍ତ୍ରୀ। ଦିନକୁ ଦିନ ମହାରାଷ୍ଟ୍ର ସମେତ ଦେଶରେ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ମୁମ୍ବାଇରେ 131 ଦିନ ମଧ୍ୟରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେବା ପରେ ସ୍ଥାନୀୟ ପ୍ରଶାସନର ଚିନ୍ତା ବଢ଼ିଯାଇଛି। 24 ଘଣ୍ଟାରେ 1361 ଜଣ ଟେଷ୍ଟ ରିପୋର୍ଟ ମୁମ୍ବାଇରେ ପଜିଟିଭ୍ ଆସିବାରୁ ସହରର ଗାର୍ଡିଆନ ମନ୍ତ୍ରୀ ଅସଲମ ଶେଖ ପୁଣି ଥରେ ଲକଡାଉନ ଲାଗୁ ହେବ ବୋଲି ସଂକେତ ଦେଇଛନ୍ତି। ସେ କହିଛନ୍ତି, ଯଦି ବର୍ଦ୍ଧିତ ସଂକ୍ରମଣ ନିୟନ୍ତ୍ରଣ ମଧ୍ୟରେ ନ ରହିବ, ତାହେଲେ ଆମେ ବାଧ୍ୟ ହୋଇ ପୁଣି ଥରେ ଆଂଶିକ ଲକଡାଉନ ଲାଗୁ କରିବୁ। ଆସନ୍ତା 8ରୁ 10 ଦିନ ମୁମ୍ବାଇ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ନମ୍ବର 5, ଦିଲ୍ଲୀ ଗଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡର ରାଜନୀତିରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ଶାସକ ଦଳ ବିଜେପିରେ ବଢ଼ୁଥିବା ଅସନ୍ତୋଷ ଏହି ପରିବର୍ତ୍ତନର କାରଣ ବୋଲି କୁହାଯାଉଛି। ସୋମବାର ହଠାତ୍ ରାଜ୍ୟ ବିଜେପିର କୋର୍ ଗ୍ରୁପ୍ ବୈଠକ ବସିଛି, ଯାହାକି ଉତ୍ତରାଖଣ୍ଡ ରାଜନୀତିକୁ ଆହୁରି ସରଗରମ କରିଛି। ଅନ୍ୟପଟେ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂହ ରାୱତ ଗସ୍ତ କରିଛନ୍ତି। ନମ୍ବର 6, ଆରପାରିରେ ଅବଦୁଲ କଲାମଙ୍କ ବଡ଼ ଭାଇ। ପୂର୍ବତନ ରାଷ୍ଟ୍ରପତି ତଥା ଭାରତ ରତ୍ନ ଏପିଜେ ଅବଦୁଲ କଲାମଙ୍କ ବଡ଼ ଭାଇ ମହମ୍ମଦ ମାରାକାୟାରଙ୍କ ପରଲୋକ ହୋଇଛି। ରବିବାର ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 104 ବର୍ଷ ବୟସ ହୋଇଥିଲା। ତାଙ୍କର ଗୋଟିଏ ପୁଅ ଏବଂ ଦୁଇଟି ଝିଅ ରହିଛନ୍ତି। ତାଙ୍କ ପତ୍ନୀଙ୍କର ବିୟୋଗ ହୋଇସାରିଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ପନ୍ନୀର ସେଲଭମ ଏବଂ ଡିଏମ୍କେ ସଭାପତି ଏମ୍ କେ ଷ୍ଟାଲିନ ମାରାକାୟାରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଅଧିକ ବୟସ ଏବଂ ବାର୍ଦ୍ଧକ୍ୟ କାରଣରୁ ତାଙ୍କର ବିୟୋଗ ହୋଇଥିବା ସୂଚନା ରହିଛି। ନମ୍ବର 7, ମହିଳାଙ୍କୁ ନେଇ ଡିଏମ୍କେରେ ବଡ଼ ଘୋଷଣା। ସରକାର ଗଢ଼ିଲେ ପ୍ରତି ପରିବାର ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ବିଧାନସଭା ନିର୍ବାଚନକୁ ନେଇ ତାମିଲନାଡୁରେ ଡିଏମ୍କେ ବଡ଼ ଘୋଷଣା କରିଛି। ଦଳର ମୁଖ୍ୟ ଏମ୍ କେ ଷ୍ଟାଲିନ ସାତ ସୂତ୍ରୀ ପ୍ରତିଶ୍ରୁତି ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଏପ୍ରିଲ 6 ବିଧାନସଭା ନିର୍ବାଚନରେ ଦଳ କ୍ଷମତାକୁ ଆସିଲେ ତାମିଲନାଡୁର ସମସ୍ତ ପରିବାରର ମହିଳା ମୁଖିଆଙ୍କୁ ମାସକୁ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବ ବୋଲି ଡିଏମ୍କେ ରବିବାର ନିଶ୍ଚିତ କରିଛି। ସମସ୍ତଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ ଡିଏମ୍କେ ପ୍ରତି ପରିବାରର ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଛି। ନମ୍ବର 8, ଆଣ୍ଟିଲିଆ ବାହାରେ ମିଳିଥିବା ବିସ୍ଫୋରକ ମାମଲାର ଯାଞ୍ଚ ଏଣିକି ଏନ୍ଆଇଏ କରିବ। ମୁମ୍ବାଇ ସ୍ଥିତ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆ ସାମ୍ନାରେ ଗତ ଗୁରୁବାର ରଖାଯାଇଥିବା ବିସ୍ଫୋରକ ଭର୍ତ୍ତି ଯାନ ପାଇଁ ଏକ ଅପରିଚିତ ଅଶୁଣା ସଂଗଠନ ଜୈଶ ଉଲ୍ ହିନ୍ଦ ନିଜକୁ ଦାୟୀ କରିଛି। ତେବେ ଏହି ଘଟଣାର ତଦନ୍ତ ଦାୟିତ୍ୱ ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ଏନ୍ଆଇଏ କରିବ। ଗୃହ ମନ୍ତ୍ରାଳୟ ଏନ୍ଆଇଏକୁ ଏହି ଯାଞ୍ଚ ଦାୟିତ୍ୱ ଦେଇଛି। ତେବେ ସ୍କର୍ପିଓ ମାଲିକ ମନମୁଖ ହିରେନଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ହିରେନଙ୍କ ମୃତଦେହ ଯାଞ୍ଚ ସମୟରେ ତାଙ୍କ ମୁହଁରୁ ପାଞ୍ଚଟି ରୁମାଲ ବାହାର କରାଯାଇଥିବା ବେଳେ ମୃତଦେହ ଏକ ନାଳରୁ ଜବତ ହୋଇଥିଲା। ନମ୍ବର 9, ଅନ୍ତର୍ଜାତୀୟ ମହିଳା ଦିବସ, 23 ବର୍ଷ ପରେ ଯୁଦ୍ଧପୋତରେ ମହିଳା ଅଧିକାରୀଙ୍କୁ ନିୟୋଜିତ କଲା ଭାରତୀୟ ନୌସେନା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଦେଶବାସୀଙ୍କ ପାଇଁ ଏକ ଖୁସି ଖବର ରହିଛି। ଭାରତୀୟ ନୌସେନା 23 ବର୍ଷ ପରେ ଯୁଦ୍ଧପୋତରେ 4 ଜଣ ମହିଳା ଅଧିକାରୀଙ୍କୁ ନିୟୋଜିତ କରିଛି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଭାରତୀୟ ନୌସେନାର ମୁଖପାତ୍ର କହିଛନ୍ତି ଯେ ନିକଟରେ ନୌସେନା 4 ଜଣ ମହିଳା ଅଧିକାରୀଙ୍କୁ ଯୁଦ୍ଧପୋତରେ ନିୟୋଜିତ କରିଛି। ଏଥିମଧ୍ୟରୁ 2 ଜଣ ଅଧିକାରୀ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଏବଂ ଅବଶିଷ୍ଟ 2 ଜଣଙ୍କୁ ଆଇଏନ୍ଏସ୍ ଶକ୍ତିରେ ନିଯୁକ୍ତ କରାଯାଇଛି। ନମ୍ବର 10, ସିଆର୍ପିଏଫ୍ର ଶକ୍ତିଶାଳୀ ଆତଙ୍କବାଦୀ ନିରୋଧୀ ୟୁନିଟ୍ ଭେଲି କ୍ୱାଡ୍ରେ ସାମିଲ ହେବେ ମହିଳା କମାଣ୍ଡୋ। ଆତଙ୍କବାଦ ନିରୋଧୀ ଅଭିଯାନ ନିମନ୍ତେ ଜମ୍ମୁ ଓ କଶ୍ମୀରରେ କାର୍ଯ୍ୟରତ ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସର ସିଆର୍ପିଏଫ୍ ସବୁଠୁ ଶକ୍ତିଶାଳୀ ଆତଙ୍କବାଦୀ ନିରୋଧୀ ୟୁନିଟ୍ ଭେଲି କୁଇନ୍ ଆକ୍ସନ ଟିମ୍ରେ ମହିଳା କମାଣ୍ଡରମାନେ ଯୋଗ ଦେବେ। ତାଲିମ ନେଉଥିବା ସିଆର୍ପିଏଫ୍ର ବୀରାଙ୍ଗନା ମହିଳାମାନେ ଯଦି ସଫଳତା ହାସଲ କରନ୍ତି, ସେମାନଙ୍କୁ ଏହି ସ୍ୱତନ୍ତ୍ର ୟୁନିଟ୍ରେ ସାମିଲ କରାଯିବ। ସୁପ୍ରଶିକ୍ଷିତ ଏହି କମାଣ୍ଡୋମାନେ ଭାରତୀୟ ସୈନ୍ୟବାହିନୀ ଓ ଜମ୍ମୁ ଓ କଶ୍ମୀରରେ ପୁଲିସ